କରୁଥିଲି। ଆରମ୍ଭ ହେବା ପୂର୍ବରୁ ସବୁକିଛି ସରିଗଲା। କଣ ସେ ଜାଣିଥିଲେ ଏମିତି ଟିକିଏ ଟିକିଏ କଥାରେ ତାଙ୍କୁ ପିଟି ପିଟି କେହି ମାରିଦେବେ ବୋଲି? ହଁ ଆଜ୍ଞା, 4 ମାସ ହେବ ତ ଜୀବନ ଆରମ୍ଭ କରିଥିଲେ। ହାତକୁ ଦୁଇ ହାତ ହୋଇଥିଲେ 4 ମାସ ହେବ, କିନ୍ତୁ ଏ କାଳ କେମିତି କେଜାଣି ଆସିଲା ଆଉ ଅଚାନକ ତାଙ୍କ ଜୀବନକୁ ନେଇ ଚାଲିଗଲା। ଏ ମଣିଷ ସତରେ କେତେ ରାକ୍ଷସ ପାଲଟି ଯାଇପାରେ। କଥାରେ କଥାରେ କଣ କିଏ କାହାକୁ ଏମିତି ମାରିପାରେ? ଟିକିଏ କଣ ଯୁକ୍ତି ତର୍କ ଲାଗିଲେ କି ନାହିଁ, ପିଟି ପିଟି ବିଚରା ଲୋକଟିକୁ ଦରମରା କରିଦେଲେ। ଜୀବନର ଆରମ୍ଭ କିଛି ହେବା ପୂର୍ବରୁ ଅଦନିଆ ଭାବରେ ମଉଳି ପଡ଼ିଲେ। ବୟସ ମାତ୍ର 27 ହୋଇଥିଲା। ସେ ଥିଲେ ଗଙ୍ଗାଧର ନାୟକ। ପଡ଼ିଶା ଲୋକମାନଙ୍କ ସହିତ କିଛି କାରଣକୁ ନେଇ ଯୁକ୍ତି ଲାଗିଲେ ଆଉ ସେତିକିରେ ଜୀବନ କାହାଣୀକୁ ବନ୍ଦ କରିଦେଲେ ରାକ୍ଷସ ଲୋକମାନେ। ଏଡ଼େ ଅବିବେକୀ ପାଲଟି ଯାଇଥିଲେ ଯେ ଠେଙ୍ଗା ବାଡ଼ିରେ ପିଟି ପିଟି ତାଙ୍କୁ ଆର ପାରିକୁ ପଠାଇଦେଲେ। ବୈତରଣୀ ନଦୀ କୂଳକୁ ବୁଲିବାକୁ ଯାଇଥିଲେ। ଜୀବନର ଭାରାକ୍ରାନ୍ତ ଭିତରୁ ଟିକିଏ ମୁହୂର୍ତ୍ତ ପାଇଥିଲେ ଖୁସି ହେବା ପାଇଁ, ଆଉ ସେତିକି ଖୁସି ବି ତାଙ୍କ ଭାଗ୍ୟରେ ନଥିଲା। ଆରପାରିକୁ ପଠାଇଦେଲେ ବଚସା ସୃଷ୍ଟି କରିଥିବା ଏ ଅବିବେକୀ ମଣିଷ ଗୁଡ଼ାକ। ସଂଘବଦ୍ଧ ହୋଇ ଏମିତି ଆକ୍ରମଣ କରିଲେ ଗଙ୍ଗାଧରଙ୍କୁ ଯେ ମାରି ମାରି ତାଙ୍କୁ ଯମପୁରକୁ ପଠାଇ ଦେଇଛନ୍ତି। ଏମିତି କେମିତି କିଏ କାହାକୁ ମାରିପାରେ? ହଁ ଆଜ୍ଞା, ଏମିତି ଏକ ଦୁଃଖଦ ଭରା ଘଟଣା ଘଟିଯାଇଛି, ଯେଉଁ କାହାଣୀକୁ କେହି ଦେଖିବେ କି ଶୁଣିବେ ତାଙ୍କ ଆଖିର ଅମାନିଆ ଲୁହ ଜମା ମାନିବନି। ହଁ ଆଜ୍ଞା, ଆଉ ନାହାନ୍ତି ଗଙ୍ଗାଧର ନାୟକ, ଚାଲି ଯାଇଛନ୍ତି ଆରପାରିକୁ। Bureau report, Odisha info.